କହିଲ ତିନି ମାସର ଗର୍ଭବତୀ କାହାକୁ ମୋତେ କଣ ଶିକ୍ଷା ଦେଇଥିଲି ମୁଁ କଣଟା ପାଉଛେ ମୁଁ ଆଜି ଯାଇ ଝିଅ ତୁ ମୋରି ରକ୍ତରେ ଜନ୍ମ ହେଇଛୁ ବାପା ତୁ ହଁ ବାପା ଆମର ଭୁଲ ହୋଇଯାଇଛି ମତେ କ୍ଷମା କରିଦିଅ ବାପା କ୍ଷମା କରି କୋଉ ସ୍ୱପ୍ନ ଦେଖିଥିଲି ମୁଁ ବାପା ମୁଁ ଭାବୁଥିଲି ମୋରି ଝିଅ କିନ୍ତୁ ଆଜି ଏଇ ମୋ ସ୍ୱପ୍ନଟାକୁ ପୁରା ଚୁରମାର କରିଦେଲୁ ମାନ ସମ୍ମାନ ଇଜ୍ଜତଟାକୁ ପୁରା ମାଟିରେ ମିଶାଇ ଦେଲୁ ନାଇଁ ବାପା ଯୋଉ ଝିଅଟାକୁ ମୁଁ ଭାବିଥିଲି ମୋରି ଝିଅ ବାପା ଆରେ ମୋରି ରକ୍ତରେ ଜନ୍ମ ନେଇଥିବା ଝିଅ କେବେ ଭୁଲ କରିପାରିବ ନାହିଁ ଆଉ ଯୋଉ ଝିଅଟାକୁ ଆଜି ଭୁଲ କରି ବାପା ପାପ ରାସ୍ତାରେ ପାଦ ଦେଇଛି ମାନେ ସେଇ କେବେ ମୋରି ଝିଅ ହେଇପାରିବ ବାପା ନାହିଁ ଏଇ ଦୁନିଆ ସମାଜ ଏଇ ମାନେ ସମସ୍ତେ ଜାଣିଛନ୍ତି ଯେ ବାପା ଏଇ ଗରିବ ଲୋକ ଇମାନଦାର ଲୋକ କିନ୍ତୁ ଆଜି ମୋରି ଝିଅ ବାପା ଯୋଉ କି ବାପ ଘରେ ଥାଇ ଆଜି ସେଇ ଝିଅ ତିନି ମାସର ଗର୍ଭରେ ଆରେ କୋଉ ବାପା ମା ବଞ୍ଚିବ ସେଠି ପାତି ଗୁଣ୍ଟରେ ଝୁଲି ମରିଯିବେ ନଚେତ୍ ବିଷ ଖାଇକି ମରିଯିବ ଯୋଉ ଝିଅ ପାଇଁ ସ୍ୱପ୍ନ ମୁଁ ଦେଖିଥିଲି ସେଇ ସ୍ୱପ୍ନଟା ଆଜି ଛାରଖାର ହେଇଗଲା କଣ କରିବି ମୁଁ ଅଜାଣତରେ ମୋର ଭୁଲ ହୋଇଗଲା ବାପା ମୁଁ ନ ଜାଣି ନ ଶୁଣି କୁକର୍ମ କରିଛି ଭୁଲଟା ତୋରି ନୁହଁ ଆରେ ଭୁଲଟା ହେଉଛି ମୋ ବାପା କାହିଁକି ନା ଯେତେବେଳେ ତୁ ଯାହା ମାଗିଲୁ ମୁଁ ସେଇଆ ଦେଲି ବାପା ଯେତେବେଳେ ତୁ ଯାହା କହିଲୁ ମୁଁ ସେଇଆ କଲି ସେଇଟା ହେଉଛି ମୋରି କାହିଁକି ନା ହାତରେ ହାତ ଦେଇ କଥା ମାଗିଲା ତୋର ସେଇ ମା ଯୋଉ କଥା ଦେଇଥିଲେ এই কথাটা ମୁଁ ରଖିପାରିଲିନି ଆରେ ମୋ ଖାଇବା ପିଇବା ପାଇଁ କେବେ ଅସୁବିଧା ରଖିଲି ମୁଁ ସିନା ଛିଣ୍ଡା ବସ୍ତ୍ର ପିନ୍ଧୁଥିଲି କିନ୍ତୁ ରାଜା ପରିବସ୍ତ୍ରଟା ତତେ ମୁଁ ଦଉଥିଲି ଆରେ ମୁଁ ସିନା ଓଦାରେ ଶୋଇପାରୁଥିଲେ କିନ୍ତୁ ତତେ ମୋରି ନିଜର ଛାତିରେ ଶୁଆଉଥିଲି এই ভুল করেছি আজ এই বাপা মতে ক্ষমা করে দিও বাপা বাপা বলি ডাকিবার অধিকারটাও নাহি সে অধিকারটাও তোর নাহে এই বাপা নাহে মরি যাইছে ଯୋଉ ଝିଅ କି ଆଜି 18 ବର୍ଷ ହେଲା ବୋଲି ସେଇ ଝିଅ ଯଦି ନିଜ ରାସ୍ତାଟାକୁ ନିଜେ ବାଛି ନେଇ ଯାଇଛି ଯୋଉ ଝିଅଟା କି 18 ବର୍ଷ ହେଲା ବୋଲି ନା ବାପା ମାର କଥା ମାନି ଚଳି ଯାଇଛି ସେଇ ଝିଅଟା କେବେ ନୁହଁ ନା କେବେ ମୋର ହେଇପାରିବନି ଆଉ ଆଜି এই দুনিয়া সমাজ এই ସମସ୍ତେ ଆଜି ଜାଣିବେ ଆରେ ଯୋଉ ଘରେ ଝିଅ ପିଲାମାନେ ଅଛନ୍ତି ମାନେ ମା ବାପାର ହଉଛନ୍ତି ମେନ୍ ମୁଣ୍ଡର ଆଉ ସେଇ ଝିଅ ଯଦି ଭୁଲ କରେ କେହି ଲୋକ ରହିବେ ନାହିଁ ଆଉ ଏଇଟା ଛୋଟ ଘର କଥା ବୋଲି ଭାଇ ପଡ଼ିଶା ମା ଭଉଣୀ ମାନେ ସମସ୍ତେ ହସି କହିବେ ଆଉ ଯଦି ଏଇଟା ବଡ଼ ଘରର ଝିଅ ଯଦି ହେଇଥାଏ କୋଉ ଲୋକ କହିବେନି ଆରେ ଚୁପଚାପ ହେଇ ପାଟିରେ ହାତ ଦେଇ ରହିଯିବେ କିନ୍ତୁ କେତେ ଦିନ ଏମିତି ଛାତିଟାକୁ ପଥର କରି ଯୋଉ ଝିଅଟା ପାଇଁ ମୁଁ ଭାବିଥିବା ଆଜି ସେଇ ଆଉ ନାହିଁ ଏଇ ଝିଅ ପାଇଁ ମୁଁ ସବୁଦିନ ପାଇଁ ମରି ଯାଇଛି ଆଉ ତୁ ମୋ ପାଇଁ ସବୁଦିନ ପାଇଁ ମରି ଯାଇଛି ଯୋଉ ବାପାକୁ ତୁ ବାପା ବୋଲି ଡାକୁଛୁ ସେଇ ବାପା ଆଜି এই ସମସ୍ତଙ୍କ ଆଗରେ ଆଜି ସିଦ୍ଧି ହେଇ ସେ ହେଇଟା ଚାଲିଯିବ ମୋରି ରାସ୍ତା ମୋର ଆଜି ଦିନଠାରୁ ତୋର ରାସ୍ତା ହଉଛି ତୋ ନା କେବେ ତୁ ମୋ ପାଇଁ ଅଛ ନା ମୁଁ ତୋରି ପାଇଁ ଅଛି ସବୁଦିନ ପାଇଁ
তো মরি যাইছে বাবা বিহি কি লিখিল হঠাৎ পালে ভাগ্যর মোহর সোনার বসা বাবতাসে হেলা চারা খানা বিহি কি লিখিল হঠাৎ পালে ভাগ্যর মোহর সোনার বসা বাবতাসে হেলা চারা খানা ভাগ্যর দোষা কর্মর দোষা কেউ জনম হে অভিশাপ অভুলা বটর সাজি বটই হেলি বটই আচারি কাঁদুছি আকিলুছি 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 ঠাকুরে ମୋ ବାପା କହିଗଲେ ମୁଁ ତାଙ୍କ ପାଇଁ ମରିଗଲି ମୋ ବାପା ଠିକ କହିଛନ୍ତି ମୋ ବାପା ଉଚିତ କହିଛନ୍ତି କାହିଁକି ନା ମୋ ବାପ ଘରେ ଆଜି 3 ମାସର ଗର୍ଭବତୀ ମୋ ବାପ ଘରେ ଥାଇ କଲଙ୍କିରି ହୋଇଅଛି ଏ ମୋର ଭଉଣୀ ମାନେ ମୋ ପରି କୁକର୍ମ କେହି କରିବେନି ଚରଣ ତୁମ ଆଗରେ ହାତ ଯୋଡୁଛି ମୋ ପରି ପାପିନୀ ହେବେନି ନଚେତ୍ ବାପା ମା ଥାଇ ବାପା ମା ମରିଯିବେ ଆଜି ମୋ ବାପା ଯେମିତି ମୋ ପାଇଁ ସିଦ୍ଧି ହୋଇଗଲେ ଠିକ ସେମିତି ହୋଇଯିବେ ଆଉ ସେ ଯଦି ମତେ ଦେଖି ଜାଣି ଶୁଣି କୁକର୍ମ କରେ ମୋ ବାପାଙ୍କ ପରି ଶିକ୍ଷା ଦେବେ ମୋ ବାପାଙ୍କ ପରି କରିବେ ମୋ ପରି କୁକର୍ମ କେହି କରିବେନି ମୋ ପରି ଭୁଲ ରାସ୍ତାକୁ କେହି ଯିବେନି ମୁଁ ଏ ପେଟର ଛୁଆକୁ ନେଇ ନିଶ୍ଚୟ ମୁଁ ତନ୍ମୟଙ୍କ ପାଖକୁ ଯିବି ମୁଁ ନିଶ୍ଚୟ ତନ୍ମୟଙ୍କ ପାଖକୁ ଯିବି ভাগ্যর দোষা কর্মর দোষা কেউ জনমর হে অভিশাপ অভুলা বটর সাজি বটই হেলি বটই আচারি কাঁদুছি আকিলুছি আচারি কাঁদুছি আকিলুছি আচারি
ଆଖି ଲୁଚି